नमस्कार प्रश्नकाल को स्वागत करुच्छे मु शांति भूषण आज प्रश्नकाल प्रसंग रही फोकस रे चाषी बड़ कथा होउछि चाषी मानकर जो सर्वनिम्न धानर सहायक मूल्य ताको वृद्धि करछन केंद्र सरकार एवं मोदी सरकार विगत 6 वर्ष भितर जदि आपण देखिबे 630 टंका वृद्धि होइछि धानर सर्वनिम्न सहायक मूल्य ग्रेड ए धानरे 72 टंका एवं साधारण मान धानरे 72 टंका पूरा देखिले 1940 टंका वर्तमान होइछि धानर क्विंटल पिछा मूल्य आमे ए प्रसंग आज आलोचना करिबा किंतु बड़ कथा होउछि जे ए जो प्रसंग को लेकिन राज्य चाषी मान तो खुशी अछन्ति किंतु अनेकांश रे चाषी मान धान बिक्री करि पारु नहांती एवं धानर जो सर्वनिम्न सहायक मूल्य वृद्धि होउछि चाषी मान को फायदा से आसुने आमे एने आलोचना करिबा ২০২২ सुधा चाषी आय को दुई गुण करने सरकार केन्द्र सरकार लक्ष्य रखिंट से लक्ष्यर अंश स्वरूप प्रति वर्ष धानर सर्वनिम्न सहायक मूल्य वृद्धि होउछि क्रम आज धान ग्रेड ए 72 टंका एवं साधारण धान तार 72 टंका वृद्धि होउछि आज आलोचना करवा केन्द्र फोकस चाषी आम सह जो मैंने अतिथि रे परिचय कर दूसरी बीजेपी साधारण संपादक गोलक महापात्र आम सहित सामिल होती प्रोफेसर क्षीरोद चौधरी जे कृषि अर्थनीति विशारद जेएनयूर सी आम सहित सामिल होती समीर रंजन बाबू चाषी नेता सी सामिल अच्छा प्रदीप माझी पीसीसी कार्यकारी सभापति सी सामिल हे समस्त स्वागत करुँ आलोचना को गोलक बाबू प्रथम आपण जो निष्पत्ति केन्द्र कैबिनेट रे एमएसपी धानर मूल्य वृद्धि होती प्रति वर्ष सीएससीपी सुपारिश आधार में मूल्य वृद्धि हो ये चाषी एक खुशी खबर वर्तमान कोरोना काल रे कारण आप देखुए वर्तमान रबि ऋतु चली रबि ऋतु रे जो चाषी माने धान बिकुंट अनेकांश धान ठीक भाव बिक्री कर पार्ना अभाव बिक्र सम्मुखीन होती वर्तमान सहायक मूल्य वृद्धि पर चाषी कूल आपण को लगुच संतोष प्रकाश करेंगे या कि देखु मु प्रथम भारत बर्षर यशस्वी प्रधानमंत्री नरेन्द्र मोदी को धन्यवाद देवी जितेबले 2014 जदि सरकार को कथा चिंता करिबा धानर मूल्य 1310 टंका थिला वर्तमान आसिक 1940 टंका रे पहुंचिलानी तेणु आज जो 72 टंका एथिरे वृद्धि करिसंती धानर जेहेतु ओडिसा गुटिए धान अमल करुवा राज्य अनेक गुड़े विषय तो एमएसपी वृद्धि करेणु ओडिशा जेहेतु धान अधिक अमल करेणु धानर वृद्धि को नहीं आम चर्चा करानर आज 72 टा जो वृद्धि करश्चित भाव गोटे स्वागत योग्य पदक्षेप एथपाई मु भारत बर्षर प्रधानमंत्री को धन्यवाद जनवि आपण मानम ओडावासी तरफ अभिनंदन करी एभली एक जुगातकारी पदक्षेप जहाँ निश्चित भाव कृषक आय को बढ़ेबार सहभागी हबो तेणु ये गोटे अति जुगांतकारी पदक्षेप इठी प्रश्न उठुची जे धानर तो रेट बढ़ी गला किंतु ओडिशा चासी तार केते सुविधा पाइबो ये सबुटु गोटे गुरुत्वपूर्ण विषय जोटा सब बेले आमे विभिन्न समय आलोचना करी थाए जे जदि आपण पूर्व वर्षर हिसाब को देखिबे ता तुलना रे ए वर्ष चासी पाखापाखी 53% अधिका रोजगार करि परिबो गत वर्ष जेतिक पैसा रे आमे बिक्री करथिले ए वर्षर हिसाब को जदि आमे देखिबा आमे अधिका लाभ करि परिबा किंतु प्रकृत रे ओडिसा रे कोन ये लाभ चासी पाखु को जाउची ये गोटे बड़ प्रश्न आम समस्तक पाखरे छिडाय ओडिसा रे वास्तविक स्थिति कोन आमे आलोचना करबा चासी नेता मध्ये आमे सहित शामिल होइछंती संबलपुर रु समीर बाबू आपण कोहंतु ए जो निष्पत्ति धानर सर्वनिम्न सहायक मूल्य वृद्धि प्रथम कथा आपको आपण केमिति देखुंट द्वितीय कथा जो ओडिशा कंटेस्ट आम आलोचना करवा जे चाषी कूल ये सर्वनिम्न सहायक मूल्य तार लाभ पा ना अनेकांश खरीफ्रे जहाँ है रबिरे आशंका करा आपको आपण केमिति देखुंट देखु जेहेतु सर्वनिम्न मूल्य धार्य कराला 72 टंका बढ़ाला आम से आम स्वागत करुचु आज्ञा हेले ओडिशा सरकार निष्पत्ति जो चाषी कूल सब प्रोब्लेम रोचान आप देखिए खरीफ ऋतु हूँ खरी रबि ऋतु हूँ कि रबि ऋतु हूँ ऋतु मानक आपटा चाषी मैंने रेटा पाइबा कथा सर्वनिम्न मूल्य से मूल्य चाषी मैंने पा ना आपण देखिए
ସବୁ ଜିନିଷରେ ଦେଖିବେ ଧାନ ସଂଗ୍ରହ ପାଇଁ ସରକାର ଯେଉଁଟା ନୀତି ନିୟମ କରୁଛନ୍ତି ରାଜ୍ୟ ସରକାର ସେ ନୀତି ନିୟମ ଅନୁସାରେ ଚାଷୀମାନେ କୌଣସି ଜାଗାରେ ବି ସେମାନେ ସୁଫଳ ହେଉନାହାନ୍ତି। ତାଙ୍କର ଆକ୍ଚୁଆଲି ଯେଉଁ ଜିନିଷ ପାଇବା କଥା ଯେତେ ପରିମାଣରେ ତାଙ୍କର ଅର୍ଥ ପାଇବା କଥା ସେ ପରିମାଣରେ ଅର୍ଥ ପାଉନାହାନ୍ତି। ତାଙ୍କର ଅସୁବିଧା ହେଉଛି ସେମାନେ କମ୍ ରେଟ୍ରେ ଧାନ ବିକ୍ରି କରୁଛନ୍ତି। ସର୍ବନିମ୍ନ ମୂଲ୍ୟ ସରକାର ସ୍ଥିର କଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେବେଳେ ଇଏ କରୁଛନ୍ତି ଚାଷୀଙ୍କୁ ତାର ଇଏ ଦେଉନାହାନ୍ତି। ଟୋକନ ବ୍ୟବସ୍ଥା ଅବ୍ୟବସ୍ଥା ଯୋଗୁଁ ଚାଷୀ ଧାନ ବିକ୍ରି କରିବାରେ ଅସମର୍ଥ ହେଉଛି। ତ ସେଇ ଜିନିଷ ଗୁଡ଼ାକ ଯଦି ଅବ୍ୟବସ୍ଥା କେଉଁଠି କେଉଁଠି ରହିଛି ଆମେ ଆଲୋଚନା କରିବା। ଚାଷୀ କାହିଁକି ସର୍ବନିମ୍ନ ସହାୟକ ମୂଲ୍ୟ ପାଇପାରୁନି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଚାହୁଁଛି ପ୍ରଫେସର କ୍ଷୀରୋଦ ଚୌଧୁରୀ ଆମ ସହିତ ଅଛନ୍ତି ଜେଏନ୍ୟୁର ପ୍ରଫେସର। ଆଜ୍ଞା ଶ୍ରୀଯୁତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ପ୍ରଶ୍ନ ହେଉଛି ଏଇ ଯେଉଁ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି ସେ ତ ସବୁଠୁ ସବୁବେଳେ ସମସ୍ୟା ଲାଗି ରହିଛି ପ୍ରତିବର୍ଷ, କିନ୍ତୁ ଏ ଯେଉଁ ନିଷ୍ପତ୍ତି ହେଲା ଚାଷୀ କୂଳକୁ କେତେ ସହାୟତା ମିଳିବ ବା ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପରେ କୁହାଯାଉଛି 2022 ସୁଦ୍ଧା ଯେଉଁ ଲକ୍ଷ୍ୟ ଅଛି ଚାଷୀଙ୍କ ଆୟ ଦୁଇଗୁଣ ହୋଇପାରିବ, ତାକୁ ଯଦି ଆପଣ ହିସାବରେ ଦେଖିବେ ତାହେଲେ ବର୍ତ୍ତମାନ ରାଜ୍ୟରେ ଚାଷୀଙ୍କ ଆୟ ଯେତିକି ଅଛି ବିଗତ 6 ବର୍ଷ ଭିତରେ ହିସାବକୁ ଯଦି ଆପଣ ଦେଖିବେ ଧୀରେ ଧୀରେ ବଢ଼ୁଛି ଏବଂ 2022 ସୁଦ୍ଧା ଦୁଇଗୁଣ ହୋଇପାରିବ, ଏ ଆଶା ଏ ବିଶ୍ୱାସ ଆପଣଙ୍କର ଅଛି କି? ମୁଁ ଆସୁଛି ଆପଣଙ୍କ ପାଖକୁ ଆଉଥରେ ଆସୁଛି ଶ୍ରୀଯୁତ କ୍ଷୀରୋଦ ଚୌଧୁରୀ। ଗୋଲକ ବାବୁ, ଯେଉଁ କଥା ମୁଁ ପଚାରୁଥିଲି ଶ୍ରୀଯୁତ କ୍ଷୀରୋଦ ଚୌଧୁରୀଙ୍କୁ ଯେ ପ୍ରକୃତରେ ଚାଷୀଙ୍କ ଆୟକୁ ଦୁଇଗୁଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସେହି ଷ୍ଟ୍ରାଟେଜି ଅନୁସାରେ ହିଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି କେନ୍ଦ୍ର ସରକାର। ଆପଣ ଯଦି ଦେଖିବେ ବିଗତ ଦିନର ଯାହା ରହିଛି ତଥ୍ୟ ଯେ 6 ବର୍ଷ ଭିତରେ 630 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଲାଣି ଏବଂ ବିରୋଧୀମାନେ ଗୋଟେ ଅଭିଯୋଗ କରୁଥିଲେ ଯେ ନୂଆ କୃଷିନୀତି ଯେଉଁ ଆସିଲା ସେ କୃଷିନୀତିରେ MSP ଶବ୍ଦ ନାହିଁ, ତାକୁ ନେଇକି ଗୋଟେ ତୁମ୍ବି ତୋପାନ କଲେ, ଚର୍ଚ୍ଚା ହେଲା, କେନ୍ଦ୍ରକୁ ବଦନାମ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଗଲା। ଏବେ ସେ ବିରୋଧୀଙ୍କ ମୁହଁ ବନ୍ଦ ହୋଇଯାଇଥିବ, ଏକଥା ତ ଆପଣ କହିପାରିବେ। ଯେଉଁ ଅଭିଯୋଗ ଆସୁଥିଲା ସେ ଅଭିଯୋଗରେ ଗୋଟେ ପ୍ରକାର ପୁନଚ୍ଛେଦ ପଡ଼ିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତ ସରକାର ସବୁବେଳେ କହିଥିଲେ ଯେ ଆମେ ଚାଷୀକୁ MSP ଦେବୁ, ମିନିମମ୍ ସପୋର୍ଟ ପ୍ରାଇସ୍ ସବୁବେଳେ ରହିବ। ମିନିମମ୍ ସପୋର୍ଟ ପ୍ରାଇସ୍ର ଅର୍ଥ ହେଉଛି ଯେ ଚାଷୀ ଯଦି ତାର ପ୍ରଡକ୍ଟକୁ 8ରୁ ଅଧିକା ଦାମରେ ବାହାରେ ବିକ୍ରି କରିପାରିଲା ସେ ବିକ୍ରି କରିପାରିବ। ଯଦି ଅଧିକା ଦାମରେ ତାକୁ ନ ଯାଉଛି ତାହେଲେ ସରକାର ଏଇ MSPରେ କିଣି ନେବେ, ଯୋଉ ଚାଷୀ ଚାହିଁବ ସେ ସରକାରଙ୍କୁ ବିକ୍ରି କରିପାରିବ। ତେଣୁ ନୂଆ ଯୋଉ କୃଷି ନୀତି ଅଛି ସେଥିରେ ଏକଥା ମଧ୍ୟ କୁହାଯାଇଥିଲା, କିନ୍ତୁ ଏଇ ଯୋଉ ଚାଷୀ ଆନ୍ଦୋଳନ ଯୋଉମାନେ ସବୁ କରୁଛନ୍ତି ସେମାନଙ୍କର କହିଲେ ଯେ ତା ଦେହରେ ଲେଖିଦିଅ, କାହିଁକିନା MSPଟା ଆମର କେବେ ଲେଖା ହେଇକିରି କୋଉ ଆଇନ କାନୁନ ଭିତରେ ନାହିଁ। MSP ହେଉଛି ଗୋଟେ ଏଭଳି ବିଷୟ ଯେ ଯଦି ଆପଣଙ୍କର କୋଉଠି ବିକ୍ରି ନ ହବ ତାହେଲେ ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି ଏଇଆ, ଯାହାକୁ ବିଭିନ୍ନ କୃଷକ ସଂଗଠନ ମାନେ ଇସ୍ୟୁ କରିକିରି ଆଜି ଆନ୍ଦୋଳନ କରୁଛନ୍ତି। ଆଜି ଭାରତ ସରକାର ଆନ୍ଦୋଳନ ପରେ ଗତଥର ମଧ୍ୟ ପଇସା ଦେଇଥିଲେ, ଏବେ ମଧ୍ୟ ପଇସା ଦେଉଛନ୍ତି, ଆଗକୁ ମଧ୍ୟ ପଇସା ଦେବେ। କାହିଁକି ନା ଭାରତ ସରକାରଙ୍କର ଲକ୍ଷ୍ୟ ଅଛି ଯେ ଚାଷୀର ଆୟକୁ ଆମେ ଦ୍ୱିଗୁଣିତ କରିବୁ। ଯୋଉ କଥା ଆପଣ କହୁଛନ୍ତି ଚାଷୀ କୂଳ ସେ କଥା ବୁଝିଛନ୍ତି, ତ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ନା କେବଳ ଆନ୍ଦୋଳନ କରିବା ଛଳରେ ହିଁ ଆନ୍ଦୋଳନ କରୁଛନ୍ତି। ଯେଉଁ କଥା ଆପଣ କହୁଛନ୍ତି ଯେ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ 1800 ବା 1940 ବିକ୍ରି କରିବ ସାଧାରଣ, ଆଉ ଗ୍ରେଡ୍ ଏ ହେଉଛି 1960, ତାଠୁ ଯଦି ଚାଷୀ ଚାହିଁବ ଅଧିକା ମୂଲ୍ୟରେ ମଧ୍ୟ ବିକ୍ରି କରିପାରିବ, ଏ ଇଏ ଏଇ ଯେଉଁ ସନ୍ଦେହ ଚାଷୀଙ୍କ ମନରେ ଥିଲା ଯେ MSPକୁ ନେଇକି ଏବେ ଦୂର ହୋଇଥିବ ତ? ନିଶ୍ଚିତ ଭାବରେ ଦୂର ହବ। ଦେଖନ୍ତୁ ଭାରତ ସରକାର ଯେଉଁ ନୂଆ କୃଷି ନୀତି ଆଣିଛନ୍ତି, 3ଟି ଆମେଣ୍ଡମେଣ୍ଟ ଆଣିଛନ୍ତି, ତାର ତ ଲକ୍ଷ୍ୟ କ'ଣ? ତାର ଲକ୍ଷ୍ୟ ହେଉଛି ଆପଣଙ୍କ ଫ୍ରି ମାର୍କେଟ, ଗୋଟେ ଚାଷୀ କୋଉଠି ବି ନେଇକିରି ତା ଜିନିଷକୁ ବିକ୍ରି କରିପାରିବ। କେବଳ ଆମର ଥିଲା କ'ଣ, ଆମେ ନିକଟସ୍ଥ ମଣ୍ଡିରେ ବିକୁଥିଲୁ, ଆମେ ଆଉ ନିକଟସ୍ଥ ମଣ୍ଡିରେ ବିକିବୁନି, କୌଣସି ଜାଗାରେ ବିକ୍ରି କରିପାରିବୁ। ମୋର ଯଦି ଭଲ ଜିନିଷ ମୋର ପ୍ରଡକ୍ସନ ହେଉଛି, ମୋଠୁ ବାହାର ଲୋକ ଅଧିକା ପଇସା ଦେଇକି ନେଇପାରିବେ। ତେଣୁ ଚାଷୀମାନଙ୍କୁ ଯୋଉ ନେତାମାନେ ଭ୍ରମିତ କରୁଥିଲେ ସେମାନେ ଗୋଟିଏ କଥା କହିକି ତାଙ୍କୁ ଭ୍ରମିତ କରୁଥିଲେ ଯେ ତମଠୁ ଆଉ ସରକାର MSP ଦେବେନି। ସରକାର ଯୋଉମାନେ ଚାଷୀ କୂଳକୁ ଭ୍ରମିତ କରୁଥିଲେ ସେମାନଙ୍କୁ ଶିକ୍ଷା ମିଳିବ, ଏକରେ ଚାଷୀ କୂଳ ଆଉ ଭ୍ରମିତ ହେବେ ନାହିଁ, ଚାଷୀ କୂଳ ବୁଝିଯିବେ ହଁ କେନ୍ଦ୍ର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି MSP ପୁଣି ବଢ଼ିଲା ସେଥିରେ ସେମାନେ ସନ୍ତୁଷ୍ଟ ହେବେ। ନିଶ୍ଚିତ ଭାବରେ ଇଏ ଗୋଟେ ତ ବାର୍ତ୍ତା କୃଷକ ବନ୍ଧୁମାନଙ୍କ ପାଇଁ। ଆପଣ ଦେଖନ୍ତୁ ଭାରତ ବର୍ଷରେ
90% କୃଷକ ଏ କଥାକୁ ବୁଝି ସାରିଛନ୍ତି ତେଣୁ କୃଷକ ଏଥିରେ ନାହାନ୍ତି ଏ ଆନ୍ଦୋଳନ 10% ଲୋକ ବା 10% ଚାଷୀ ବୁଝିନାହାନ୍ତି ଏ କଥା ଆପଣ କହୁଛନ୍ତି ମୁଁ ଆସିବି ଆପଣଙ୍କ ପାଖକୁ ଗୋଲକ ବା ଆଉଥରେ ଆସିବି ଶ୍ରୀତ କ୍ଷୀର ଚୌଧୁରୀ ପ୍ରଫେସର କ୍ଷୀର ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ଷୀରବାବୁ ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ନିଷ୍ପତ୍ତି କେନ୍ଦ୍ରର ଯେ 72 ଟଙ୍କା ବଢ଼ିଲା ଏବଂ ପୂର୍ବ ବର୍ଷ ଯଦି ଆପଣ ଦେଖିବେ 53 ଟଙ୍କା ବଢ଼ିଥିଲା ତା ପୂର୍ବ ଯଦି ଦେଖିବେ ବିଗତ 6 ବର୍ଷରେ 630 ଟଙ୍କା ବଢ଼ିଲାଣି ଏଇ ସମୟରେ କରୋନା ସମୟରେ ଏଇ ନିଷ୍ପତ୍ତି ଚାଷୀ କୂଳକୁ କେତେ ସନ୍ତୁଷ୍ଟ କରିବ ବା କେତେ ଖୁସି ହେବେ ଚାଷୀ କୂଳ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଇ ଥିଙ୍କ ପଜିଟିଭ ଆସ୍ପେକ୍ଟ ଏ ସରକାରର କାରଣ 2013ରୁ ଆପଣ ଯଦି 2021 ପର୍ଯ୍ୟନ୍ତ ଦେଖିବେ ଯେ MSP ଦେରି ପ୍ରୋକ୍ୟୁରମେଣ୍ଟ କଥା କହିବେ 2020-21ରେ ଯେଉଁଟା 35 ଲକ୍ଷ ମିଲିୟନ୍ ଟନ୍ ଓଡ଼ିଶା ପାଇଁ ଥିଲା ବର୍ତ୍ତମାନ ସରକାର ତାଙ୍କୁ ଡବଲ ଆରାଉଣ୍ଡ ଡବଲ କରି 71.09 ଲକ୍ଷ ମିଲିୟନ୍ ଟନ୍ ପ୍ରୋକ୍ୟୁରମେଣ୍ଟ କରିଛି କିନ୍ତୁ ବଟ୍ ରିଗାର୍ଡିଂ ଦିସ୍ ରିସର୍ଚ୍ଚ ମାଇ ସଜେସନ୍ ଇଜ୍ ଏ ଯେଉଁ MSP ହେଉଛି ଗୋଟେ ଏଇଟା ଗୋଟେ ରିଜିଓନାଲ୍ ଆସ୍ପେକ୍ଟ କରାଯାଉ କାରଣ ଏଇଟା ଗୋଟେ ଇଣ୍ଡିଆରେ ବିକଜ୍ ଦ ଆଟ୍ମୋସ୍ଫିୟର ଇନ୍ ପଞ୍ଜାବ କାରଣ ପଞ୍ଜାବର ଯେଉଁ ଜଳବାୟୁ ସେଠିର ଯେଉଁ ଚାଷର ମାହୁଲ ସେଇଟା ଆମ ଓଡ଼ିଶାରେ ନାହିଁ କାରଣ କିନ୍ତୁ MSP ଆମ ଇଣ୍ଡିଆରେ ଗୋଟିଏ MSP ଚାଲିଛି ଏକ୍ରସ୍ ଷ୍ଟେଟ୍ସ ଆପଣ ଦେଖିବେ ପଞ୍ଜାବରେ ଯେଉଁ MSP 1940 କଥା କୁହନ୍ତୁ ସେଇଟା ଓଡ଼ିଶାରେ ବି 1940 ସେଇଟା ଅରୁଣାଚଳ ପ୍ରଦେଶରେ ବି 1940 କିନ୍ତୁ ବଟ୍ ଦ ଏଗ୍ରିକଲଚରାଲ ସିଚୁଏସନ୍ କଥା କୁହନ୍ତୁ ଆପଣ ବିକଜ୍ ଏଗ୍ରିକଲଚରାଲ ସିଚୁଏସନ୍ ତ ଲାର୍ଜଲି ଆଫେକ୍ଟେଡ୍ ବାଇ ମେନି ଥିଙ୍ଗସ୍ କାରଣ ସେଇଟା ଆପଣ ଓଡ଼ିଶାର ରେନ୍ଫଲ୍ ଯାହା ପଞ୍ଜାବର ରେନ୍ଫଲ୍ ସେଇଆ ନୁହେଁ କାରଣ ଆପଣ ଅରୁଣାଚଳ ପ୍ରଦେଶର ରେନ୍ଫଲ୍ ଯାହା ତେଣୁ ହ୍ୱାଟ୍ ଆଇ ସଜେଷ୍ଟ ଇଜ୍ ଏ MSP ଇଟ୍ସ ଏ ଗୁଡ୍ ଆଟେମ୍ପ୍ଟ କାରଣ ଦେର୍ ଇଜ୍ ଏନ୍ ଇନକ୍ରିଜିଂ ଟ୍ରେଣ୍ଡ କାରଣ MSP ବଢ଼ି ଚାଲିଛି ଆଉ ଆମ ଓଡ଼ିଶା ପାଇଁ ତ ଆଉ ଗୋଟେ ପଦକ୍ଷେପ ଯେ ରାଇସ୍ ପ୍ରୋକ୍ୟୁରମେଣ୍ଟ ଡବଲ୍ ହେଇଚାଲିଛି ଇଟ୍ସ ଏ ଗୁଡ୍ ଆଟେମ୍ପ୍ଟ ବାଇ ଆୱର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆଇ କ୍ୟାନ୍ ସେ ଆଉ କିନ୍ତୁ ଯଦି MSPଟାକୁ ଯଦି ଷ୍ଟେଟ୍ ୱାଇଜ୍ ରିଜିଓନାଲ ଆସ୍ପେକ୍ଟ କରାଯାଆନ୍ତା MSP ଫର ଓଡ଼ିଶା MSP ଫର ହରିୟାନା MSP ଫର ପଞ୍ଜାବ ଆଇ କ୍ୟାନ୍ ମୁଁ କହିପାରିବି ଯେ ଚାଷୀ ଆଉ ଟିକେ ଖୁସି ହୁଅନ୍ତେ କାରଣ ଲୋକାଲି ସେମାନେ ଦେଖନ୍ତେ ଯେ ବରଗଡ଼ର ଚାଷୀର MSP ପଞ୍ଜାବର ଚାଷୀମାନଙ୍କର MSP ତାହା କେତେ ସମ୍ଭବ ତାହା କରାଯାଇପାରିବ କି ନାହିଁ ସେ ଦିଗରେ ଚର୍ଚ୍ଚା ଆରମ୍ଭ ହେଲାଣି କି ନାହିଁ ସେ କଥା ସେ ନେଇ ଆଲୋଚନା କରିବା ଏବେ କିନ୍ତୁ ସମୟ ହୋଇଛି ଏକ ବ୍ରେକ୍ର ବ୍ରେକ୍ ପରେ ପୁଣି ଫେରିବା ପ୍ରଶ୍ନକାଳକୁ ବ୍ରେକ୍ ପରେ ସ୍ୱାଗତ ଆମେ ଆଲୋଚନା କରୁଛେ ଫୋକସ୍ରେ ଚାଷୀ ଆମ ସହିତ ଯୋଡ଼ି ହୋଇଛନ୍ତି PCC କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରଦୀପ ବାବୁ ଆପଣଙ୍କୁ ସ୍ୱାଗତ କରୁଛି ଯେଉଁ ନିଷ୍ପତ୍ତି କେନ୍ଦ୍ରର MSPକୁ ନେଇକି 72 ଟଙ୍କା ବଢ଼ିଲା ଧାନର ଆପଣଙ୍କର ଦଳ ଏବଂ ଚାଷୀ ସଂଗଠନଗୁଡ଼ିକ ଏମାନେ ଅଭିଯୋଗ କରୁଥିଲେ ଯେ ନୂଆ କୃଷିନୀତିରେ MSP ସେମିତି କିଛି ଶବ୍ଦ ନାହିଁ ତେଣୁ ଲିଖିତ ଭାବରେ MSP ରହୁ କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଥିଲା ଯେ MSP ଅଛି MSP ରହିବ MSPକୁ କେହି ଉଠେଇ ନାହାନ୍ତି ଏବେ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ବା ସନ୍ଦେହ ଥିଲା ତାହା ଦୂର ହେଲା ତ ଯେ MSP ଶବ୍ଦ ଅଛି ଏବଂ MSP ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ତାହା 72 ଟଙ୍କା ବଢ଼ିଲା ଚାଷୀ ଏଥିରେ ଲାଭ ପାଇବେ ଫାଇଦା ପାଇବେ ପ୍ରଦୀପ ବାବୁ ଦେଖନ୍ତୁ ଏକ୍ଜାକ୍ଟଲି ତ କହିପାରିବିନି କିନ୍ତୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ମଧ୍ୟ ନୂଆ କୃଷିନୀତି ଲାଗୁ ହୋଇଛି ନା ନାହିଁ ମୁଁ ତା ଉପରେ ସ୍ପଷ୍ଟ ଭାବରେ ଜାଣିନି କିନ୍ତୁ ଯେଉଁ ଆଜି ବିଭିନ୍ନ ଖାଦ୍ୟ ସାମଗ୍ରୀର ଶସ୍ୟ ମାନେ ଚାଷୀମାନଙ୍କ ଉତ୍ପାଦନ ଶସ୍ୟର MSP ବୃଦ୍ଧି କରାଯାଇଛି ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ କିନ୍ତୁ ଯେଉଁପରି ଭାବରେ ବୃଦ୍ଧି କରାଯିବା ଉଚିତ ତାହା ହେଇପାରିନି କାରଣ ଆପଣ ଦେଖିବେ ଯେ ଦୀର୍ଘ 7 ବର୍ଷ ହେଇଗଲାଣି ସରକାର ଶାସନରେ ଆସିକି ଏବଂ ବର୍ତ୍ତମାନ ଆମେ ପ୍ରାୟ 1380 କିମ୍ବା 1400 ଟଙ୍କାରେ ଧାନ ରେଟ୍ ଛାଡ଼ିକି ଯାଇଥିଲୁ ଏବଂ ଆଜି ଆସିକି ପହଞ୍ଚିଲାଣି 1940 ଟଙ୍କା 1310 ଛାଡ଼ି ଯାଇଥିଲେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆପଣ ଟିକେ ଫ୍ୟାକ୍ଟ ଫିଗର ଆସନ୍ତୁ ଆପଣ ଚାହୁଁଛନ୍ତି ଯେ କେତେ ବଢ଼ିଥିଲେ ଭଲ ହେଇଥାନ୍ତା 1310 ଥିଲା 2013-14 ସେଇଠୁ ଯିବା ଆମେ ମୋଦି ସରକାର ଆସିଲା ପରେ କେତେ ବଢ଼େଇଛନ୍ତି ଏବଂ କଂଗ୍ରେସ ଅମଳରେ କେତେ ବଢ଼ିଥିଲା ଟିକେ ଆପଣ ଫ୍ୟାକ୍ଟ ଫିଗରକୁ ଆସନ୍ତୁ ତାପରେ ଗୋଲକ ମହାପାତ୍ର ଅଛନ୍ତି ସେ ଜବାବ ଦେବେ କଂଗ୍ରେସ ସମୟରେ ମୋର ମନେ ଅଛି 560 ଟଙ୍କା ଥିଲା ବୋଧେ ଏକ୍ଜାକ୍ଟ ମୁଁ କହିପାରିବିନି ସେଇ ଟାଇମ୍ରେ 480 ଓ 560 ଟଙ୍କା ଏବଂ କଂଗ୍ରେସ ସରକାର ଗଲା ସମୟରେ ପାଖାପାଖି ଆମେ ସେଇ ଭିତରେ 800 ଟଙ୍କା ବଢ଼େଇଥିଲୁ ଆଜ୍ଞା ଠିକ୍ ଅଛି 10 ବର୍ଷ ଭିତରେ ମୁଁ କହୁଛି ଏକ୍ଜାକ୍ଟ 800 ଟଙ୍କା ବଢ଼ିଥିଲା କଂଗ୍ରେସ ଏଇ ଭିତରେ ଭାରତୀୟ ଜନତା ପାର୍ଟି ସରକାର 7 ବର୍ଷ ଶାସନ କରିସାରିଲାଣି
ଏବଂ ଏଇ ଭିତରେ 500-600 ଟଙ୍କା ସେ ପ୍ରାୟ ବଢ଼େଇଛନ୍ତି, 1900 ଟଙ୍କା ହେଉଛି, 600 ଟଙ୍କା ଯଦି ବଢ଼େଇଛନ୍ତି, 1300 ଆପଣ କହୁଛନ୍ତି, ହେଲେ ବି 600 ଟଙ୍କା ବଢ଼େଇଛନ୍ତି, 630 ଟଙ୍କା, କିନ୍ତୁ ପ୍ରତିଶ୍ରୁତି ଥିଲା 2 ଗୁଣ, 2.5 ଗୁଣ, ଏବଂ ଚାଷୀମାନଙ୍କର ଡିମାଣ୍ଡ ମୁଁ କହିଦେଉଛି, ଚାଷୀମାନଙ୍କର ଡିମାଣ୍ଡ ଓଡ଼ିଶାର ଚାଷୀ ହୁଅନ୍ତୁ କି ଭାରତ ବର୍ଷ ଚାଷୀ ହେଉଛି, ଧାନ ରେଟ୍ କମ୍ସେ କମ୍ 2900 ଟଙ୍କା ହେବା ଉଚିତ, ଓକେ, ଏବଂ କିଛି ଚାଷୀ ସଂଗଠନ କହୁଥିଲେ 2700 ଟଙ୍କା, ଏବଂ ୱର୍ଷ୍ଟ କେସ୍ରେ 2200 ଟଙ୍କାରୁ କମ୍ ହେବା ଉଚିତ, ଯଦି ହୁଏ ତାହେଲେ ଚାଷୀ ଆପଣ ଯେକୌଣସି ଚାଷୀକୁ ଯାଇକି ପଚାରିବେ ସେମାନେ ଲସ୍ କରୁଛନ୍ତି, କାରଣ ଏଇ ଭିତରେ ଆପଣ ୟୁରିଆ ରେଟ୍, ଏଇ ଭିତରେ ଆପଣ ଗ୍ରମର ରେଟ୍, ଏଇ ଭିତରେ ଆପଣ ପଟାସ ରେଟ୍, ଏଇ ଭିତରେ ଆପଣ ପେଷ୍ଟିସାଇଡ୍ ରେଟ୍, ଏଗୁଡ଼ା କାହିଁ ଭୁଲି ଯାଉଛନ୍ତି, ସିଡ୍ସ ରେଟ୍ କୋଉ ସ୍ତରରେ ଯାଇକି ପହଞ୍ଚିଲାଣି, ଠିକ୍ ଅଛି, ଯୋଉ କଥା କଂଗ୍ରେସ କହୁଛି ବା ଆପଣ କହୁଛନ୍ତି ସେ ତାର ଉତ୍ତର ଟିକେ ଗୋଲବାବୁ ଦେଇ ଦିଅନ୍ତୁ, ତାପରେ ପୁଣି ଆମେ ଆଲୋଚନାକୁ ଆସିବା। ଗୋଲବାବୁ, ଯାହା ପ୍ରଦୀପ ବାବୁ କହୁଛନ୍ତି, କଂଗ୍ରେସ ଶାସନରେ 8 ବର୍ଷ ଭିତରେ ବଢ଼ିଥିଲା, 10 ବର୍ଷ ଭିତରେ 800, ଏବେ ମୋଦି ସରକାରଙ୍କର 7 ବର୍ଷ ଭିତରେ ବଢ଼ିଛି 630, ତେଣୁ କମ୍ପାରିଜନ କରିକି ସେ କହୁଛନ୍ତି ପୂର୍ବରୁ ଭଲ ଥିଲା ଏବେ ଭଲ ବଢ଼ୁନି। ଦେଖନ୍ତୁ, ଯଦି କଂଗ୍ରେସ ଚାହିଁଥାନ୍ତା ଆଜି ଚାଷୀର ଆୟ ଦ୍ୱିଗୁଣିତ ହେଇସାରିଥାନ୍ତା, ଆଉ ମୋଦି ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିନଥାନ୍ତା, ଯଦି ଗୋଟେ ଏଭଳି ପଲିସି ଫ୍ରେମ୍ କରିଦେଇଥାନ୍ତେ ଯୋଉ କଥା ଆଜି ସେମାନେ ଡିମାଣ୍ଡ କରୁଛନ୍ତି ଯେ MSP ଲେଖନ୍ତୁ ନୂଆ ଆଇନରେ। କଂଗ୍ରେସ ଯେତେବେଳେ ଶାସନ କରୁଥିଲା କୋଉ ଆଇନ ଭିତରେ MSP ଲେଖିଥିଲା? କୌଣସି ଆଇନରେ MSP ର ଲେଖା ନଥିଲା। ତେଣୁ ଯେହେତୁ କୌଣସି ଆଇନରେ MSP ର ଲେଖା ନଥିଲା, ଆଜି ଯେତେବେଳେ କଂଗ୍ରେସ ଦାବି କରୁଛି MSP ଲେଖିଦିଅନ୍ତୁ ଆଇନରେ, କାହିଁକି ଦାବି କରୁଛି? ଯଦି କଂଗ୍ରେସ ସେଇ ସମୟରେ ଚାହିଁଥାନ୍ତା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେଇପାରିଥାନ୍ତା, କଲା ନାହିଁ କଂଗ୍ରେସ, ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କଲା ନାହିଁ, ଅନେକ ଗୁଡ଼ିଏ ବିଷୟ ଅଛି, ତା ପାଇଁ ଲମ୍ବା ସମୟ ଦରକାର। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଦେଖନ୍ତୁ, ମାନେ ବର୍ତ୍ତମାନ ସୁଦ୍ଧା 630 ଟଙ୍କା ବଢ଼େଇ ସାରିଲେଣି, ଏ ତ ହେଉଛି ଧାନର କଥା। ଆପଣ ଯଦି ବାକି ଜିନିଷକୁ ଦେଖିବେ, ତାର କଷ୍ଟ ଅଫ୍ ପ୍ରଡକ୍ସନ ଯେତିକି ତାର ଡବଲ ଅଲରେଡି କରିସାରିଲା, ବିଭିନ୍ନ ଆପଣଙ୍କର ଡାଲି କୁହନ୍ତୁ, 3 ପ୍ରକାର ଡାଲି କୁହନ୍ତୁ, ଆପଣଙ୍କର ଧାନ କଥା ଆଲୋଚନା କରୁଛନ୍ତି ଗୋଲବାବୁ, ଓଡ଼ିଶା ସରକାର ଏବଂ ବିଧାନସଭାରେ ମଧ୍ୟ ସର୍ବସମ୍ମତ ସଂକଳ୍ପ ପାରିତ ହୋଇଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶାରେ 2530 ଟଙ୍କା ହେବା କଥା, କଂଗ୍ରେସ ମଧ୍ୟ ସେୟା କହୁଛି, ପ୍ରଦୀପ ବାବୁ ସେୟା କହୁଛନ୍ତି, ତେଣୁ ଯେତିକି ଖର୍ଚ୍ଚ ହେଉଛି ଚାଷୀଙ୍କର ସେମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନି। ଦେଖନ୍ତୁ, 2530 ବୁଝେଇ ଦଉଛି, ବର୍ତ୍ତମାନ ଯୋଉ ହିସାବ କରାଯାଇଛି ଭାରତ ସରକାରଙ୍କର, ଯୋଉ ପ୍ରତ୍ୟେକ ରାଜ୍ୟ ସରକାରଙ୍କର ଗୋଟେ କମିଟି ଅଛି, ଯୋଉ କମିଟି ହିସାବ କରିଥାଏ, ସେ ହିସାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଥିରେ ଜମିର କଷ୍ଟ, ଆପଣଙ୍କର ବିଜୁଳି, ଆପଣଙ୍କର ଯଦି ଆପଣ ଆଣିକିରି ଭାଗ ଚାଷ କରିଛନ୍ତି, ସବୁ ଯଦି ହିସାବ କରାଯାଏ, ଯଦି ଜମି ଆପଣଙ୍କର ନୁହଁ ତେବେ ବି 1293 ଟଙ୍କା ହିସାବ କରିଛନ୍ତି ସରକାର, ଯେ 1293 ଜଣକୁ ପଡ଼ିବ, 1293 ବର୍ତ୍ତମାନ 1940 ଟଙ୍କା ଦିଆଯାଉଛି, ଅର୍ଥାତ୍ ପାଖାପାଖି ଆପଣଙ୍କର 700 ପାଖାପାଖି 650-700 ଟଙ୍କା ପାଖାପାଖି ଜଣେ ଚାଷୀ ବର୍ତ୍ତମାନ ଲାଭ କରିପାରିବ, ତାର ମୂଳ ଯାଇକିରି ସେ ଲାଭ କରିପାରିବ, ଏବଂ ଏଇଟାକୁ ସରକାର ରଖିଛନ୍ତି ଯେ 2024 ସୁଦ୍ଧା ୟାକୁ ଡବଲିଂ କରିବେ, ନିଶ୍ଚିତ ଭାବରେ ଏଇଟା ଡବଲ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସରକାର ଯୋଉ ରେଟ୍ରେ ଯାଉଛନ୍ତି, ବର୍ତ୍ତମାନ ମାର୍କେଟକୁ ଯୋଉଭଳି ଭାବରେ ଫ୍ରି କରାଗଲା, ଧାନକୁ ସେ ବାହାରେ ବିକ୍ରି କରିପାରିବ ଅଧିକା ପଇସାରେ, କେବଳ ସରକାରଙ୍କ ପାଖରେ ବିକ୍ରି କରିବାର ଆବଶ୍ୟକତା ନାହିଁ, ଏ ଯୋଉ ନୂଆ ଆଇନ ଅଣାଯାଇଛି, ଏ ନୂଆ ଆଇନ କାରଣରୁ ତାହେଲେ ଆପଣ କହୁଛନ୍ତି 2024 ସୁଦ୍ଧା ଏବେ ଯାହା ରହିଛି ଚାଷୀଙ୍କର କଷ୍ଟ ଅଫ୍ ପ୍ରଡକ୍ସନ ବା ଧାନର କ୍ୱିଣ୍ଟାଲ ପିଛା ଯଦି 1293 ଅଛି, 2024 ସୁଦ୍ଧା ତାହା 2 ଗୁଣ ହେଇଯିବ, ଏକଥା ଆପଣ କହୁଛନ୍ତି। ମୁଁ ଆପଣଙ୍କ ପାଖକୁ ଆସିବି, ଚାଷୀ ନେତା କ'ଣ କହୁଛନ୍ତି ପ୍ରକୃତରେ, ଚାଷୀ ଯୋଉ ଚାଷୀ ଧାନ ଉତ୍ପାଦନ କରୁଛି କ୍ୱିଣ୍ଟାଲ ପିଛା କେତେ ଖର୍ଚ୍ଚ ହେଉଛି, ଏବଂ ଏବେ ଯୋଉ ବିକ୍ରି କରୁଛି ଯେତିକି ଟଙ୍କା ବର୍ତ୍ତମାନ ଧାର୍ଯ୍ୟ ହୋଇଛି ସେଥିରେ ଚାଷୀ କୂଳ ସନ୍ତୁଷ୍ଟ ନା ନାହିଁ? ସମୀର ବାବୁ ଆପଣ କୁହନ୍ତୁ। ଦେଖନ୍ତୁ, ଚାଷୀ କୂଳ ତ ସନ୍ତୁଷ୍ଟ ନାହାନ୍ତି, ତଥାପି କେନ୍ଦ୍ର ସରକାର ଯେଉଁ MSP ରେଟ୍ ଧାର୍ଯ୍ୟ କରିଛନ୍ତି ତାଠୁ ଟିକିଏ ଅଧିକ କରିବା କଥା। ଦେଖନ୍ତୁ, ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ସବୁ ବର୍ଷ ଯଦି ଜଣେ ଆପଣଙ୍କର ସରକାରୀ ଚାକିରି କରୁଛି, ତାର ପ୍ରତ୍ୟେକ ବର୍ଷ ଇନକ୍ରିମେଣ୍ଟ ବଢ଼ୁଛି, ଆଜ୍ଞା, 5% ହଉ, 2% ହଉ, 7% ହଉ, 10% ହଉ, ସେଇ ହିସାବରେ। ବାକି ଚାଷୀମାନଙ୍କ ପାଇଁ ସେଭଳି ଏମିତି କିଛି ବ୍ୟବସ୍ଥା ନାହିଁ, ଯେଉଁ ଅନୁସାରେ ଧରନ୍ତୁ ଏ ବର୍ଷ ଆପଣଙ୍କର ଦେଲେ 1940 ଟଙ୍କା ସରକାର, ନେକ୍ସଟ ଇୟର କେତେ ହେଇପାରିବ, ଆକ୍ଚୁଆଲି ସେ ରେଟ୍ ବି ଧାର୍ଯ୍ୟ ହେବା କଥା ଯେଉଁଟା ଚାଷୀମାନଙ୍କ ପାଇଁ ଲାଭଦାୟକ ହେବ। ଆମେ କହୁଛୁ ଯେ ଚାଷୀମାନେ ଖାଲି ଆଚ୍ଛା, ତା ବାହାରେ କେନ୍ଦ୍ର ସରକାର ଗୋଟେ ନିୟମ କଲେ, ଧରନ୍ତୁ ଗୋଟେ MSP ରେଟ୍ ଫିକ୍ସେସନ, କିନ୍ତୁ କେନ୍ଦ୍ର ଯାହା କରିଛି ଧାର୍ଯ୍ୟ ସେତିକିରେ ଚାଷୀଙ୍କୁ ମିଳୁନି, ସେଇଟା ହେଉଛି ବିଡ଼ମ୍ବନା ଯେ ସେଇ 1400 ବା 1940 ଟଙ୍କା ମିଳୁନି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉ ଥରେ ଆସିବା ପାଇଁ ଚେଷ୍ଟା କରୁଛି। କ୍ଷୀରୋଦବାବୁ, ଆପଣଙ୍କ ପାଖରୁ ରିଆକ୍ସନ୍ ନେବା ପାଇଁ ଚାହୁଁଛି,
जो गोलक बाबू एवं जहाँ कहते जे कॉस्ट ऑफ प्रोडक्शन जीक रोचे 1293 खर्च हो क्विंटल पिछा से तेणु एवं जो 1940 टाँचा अच्छी तो भल अच्छी कहते आपण आपको केमी देखुं ना आपण कॉस्ट ऑफ प्रोडक्शन जदि ए टू प्लस एफएल जोटा आपणकर स्वामीनाथन कमिटी ये करथिला आ सी टू जोटा कॉम्प्रेहेंसिव कॉस्ट आज्ञा आ जोटा अनपेड लेबर एफएल हला फैमिली लेबर आटा को आपण जदि नेबे ताल तो आपणर कॉस्ट ऑफ प्रोडक्शन 1293 रु अधिका हिजो आज्ञा कारण आमे गुटे चासी की आई हैव मु गुटे सर्वे करथिलि 400 फार्मर मानकु नै की आज्ञा सेमानकर फैमिली लेबर कॉस्ट अराउंड आपणकर पड़ी जिवो 600 रुपीस ओनली फैमिली लेबर कॉस्ट गोटे चाष करने तेनाली आप टे एक्सक्लूड करेंगे तेल इट इज अराउंड 1293 कितु आउ गए देखिए जो डबलींग फार्मर इनकम जो गोलक बाबू कहते जो पोस्ट मोदी एरा पाखु देखिए 2013 पाखु मेनी ड्रास्टिकल स्टेप्स हाज बीन टेकन मान बहुत गुड़ा चाषी मैं नि रिगार्डिंग क्रॉप डाइवर्सिफिकेशन चाषी मैंने आगे पुराणा मेथड चाष करना दे आर कल्टिवेटिंग हाई वैल्यूड क्रॉप्स आउ दे आर यूजिंग मॉडर्न टेक्नोलॉजी इफ इफ दिस ट्रेंड कंटिन्यूज यदि यही ट्रेंड टा कंटिन्यू कर आई एम अल्सो श्योर फार्मर्स इनकम विल बी डबल बाय 2022 निश्चित भाव में आप जो कथा कहते जो राज्यस्तरीय कमिटी हवा कथा राज्यस्तरीय स्टेट लेवल आस्पेक्ट हवा कथा ये जो निर्धारण होती कौन फायदा हम ओडिशा चाषी केत लाभ पाइबे कारण मुझे जे चाषटा आम गोटे रीजनाल इम्बालांस क्रिएट करे मनकर ओडिशा रा चाषी मैंने जो अव्यवस्था जहाँ प्रॉब्लम फेस कर पंजाब रा चाषी से प्रॉब्लम फेस करना कारण एग्रीकल्चरल रिस्क कथा आपण जदि कहिबे एग्रीकल्चरल रिस्क वेरीज अक्रॉस रीजन्स कारण द रीजन ईस्ट स्टेट रीजन नॉर्थ स्टेट रीजन लाइक पंजाब गुजरात सेमाने जो रिस्क फेस कर एग्रीकल्चर आम ओडिशा चाषी मैंने से रिस्क फेस करना यदि रिस्क टा डिफरेंस हो पार्टी एमएसपी टा किमिति यूनिक हम संभव कि जो आप कहते राज्य अनुसार एमएसपी धार्य करा जिवो संभव कि कैलकुलेटेड हाँ व्हाय नॉट मु कहूँ एमएसपी आप सीएसपी कमिशन फॉर एग्रीकल्चरल कॉस्ट एंड प्राइस जो करा कौन गोटे लार्ज गोटे इंडिया डेटा को नहीं करुच्ची आम जी रीजनाल डेटा भाग ओडिशार कॉस्ट ऑफ कल्टिवेशन मापिया हरियाणार कॉस्ट ऑफ कल्टिवेशन मापिया कारण एमएसपी टा कौन दैट इज सिंपली ए टू प्लस एफएल तेणु आम जी स्टेट व्वज कॉस्ट ऑफ कल्टिवेशन मापी कि स्टेट व्वज एमएसपी निर्धारण करवा मुझे भावी चाषी मैंने आगे जो कथा कहते विशेषज्ञ जदि स्टेट वाइज हूँ एमएसपी चाषी अधिक लाभ पाते देखो ता एक वितर्क विषय तापी लंबा समय वितर्क आवश्यकता रही देखते पड़ोसी राज्य आम छत्तीसगढ़ सेठिकार चाषी आसिकी ओडिशा धान बिकी दे पड़ा आम ओडिशा चाषी धान बिक्री कर तेणु गोटे रेट थी से जेहेतु असुविधा होती आसी बिकुचना डबल बिक्री करी बिकुचन एटी भी बिकुचन पैसा नौ तेणु जो रेट भारी करते तो निश्चित भाव में समस्या हम जो अधिका रेट थी से लोक पलैसे सेठिका चाषी बिक्री करें तेणु ये गोटे वितर्क विषय मोर कह कथा हूँ कांग्रेस तार 10 वर्ष भितर धान मूल्य को 670 बढ़ेला आज 7 वर्ष भितर भारतीय जनता पार्टी एनडीए सरकार 630 टंका बढ़े सारी तेणु वर्तमान जो नुआ कृषि नीति आसी ये कृषि नीति द्वारा चासी उपकृत हबो चासी एतरु फायदा पाइबे धान भितर नुआ कृषि नीति द्वारा चासी को मनरे जो संदेह थिला किछि चासी आंदोलन करुथिले निश्चित भाव चाषी यहाँ फायदा पाइबे चाषी मन द्वंद्व दूर हम तथापि कांग्रेस नेता जहाँ कहते मन में भी द्वंद्व अच्छी ये फायदा चाषी पाखक जीव कि ना समय सर समस्त को बहुत बहुत धन्यवाद कि प्रश्न काल को सारे आगे एति कथा कह जापे एवं जो एमएसपी बढ़ला प्रत वर्ष तो बढ़ुच्ची 6 वर्ष भितर 630 टंका एमएसपी बढ़ुच्ची ये कोरोना समय निश्चित भाव में ये चाषी कूल को बेस सहायक हे जेहेतु रबि धान किणा प्रक्रिया चली एमएसपी वृद्धि चाषी मैंने अधिक दाम धान बिक्रिले से निश्चित भाव में लाभ पाई समय सर प्रश्न काल को ये रखा नमस्कार।